ଷ୍ଟୁଡେଣ୍ଟ, ଆଜି ଆମେ ସ୍ୱାସ୍ଥ୍ୟ ଓ ରୋଗ ପାଠର କେତେଗୁଡ଼ିଏ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ମାନେ ବେରି ବେରି, ଅନ୍ଧାରକଣା, ଯକ୍ଷ୍ମା, ଗଳଗଣ୍ଡ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ପ୍ରଶ୍ନ 2, ଶ୍ୱେତସାର ଅଭାବରେ କେଉଁ ରୋଗ ହୁଏ? ପାଟିଘା, ଅନ୍ଧାରକଣା, ମାରାସ୍ମସ୍, ରକ୍ତହୀନତା। ଆମର ଉତ୍ତର ହେଉଛି ମାରାସ୍ମସ୍। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ପ୍ରଶ୍ନ 3, କେଉଁ ଭିଟାମିନ୍ ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ? Vitamin A, vitamin B, vitamin C O vitamin D. ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ। ପ୍ରଶ୍ନ 4, କେଉଁ ରୋଗ ଧାତୁସାର ଅଭାବରେ ହୁଏ ନାହିଁ? ରକ୍ତହୀନତା, ଗଳଗଣ୍ଡ, କାଶ, ଅସ୍ଥିବଙ୍କା। ଆମେ ଜାଣିଛୁ, କାଶ ରୋଗ ଧାତୁସାର ଅଭାବରେ ହୁଏ ନାହିଁ। ପ୍ରଶ୍ନ 6, କେଉଁ ମସିହାରେ ମହାରାଷ୍ଟ୍ର ଓ ଗୁଜରାଟରେ ବହୁତ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ? 1949, 1994, 1944, 1990। ଆମେ ଜାଣିଛୁ, 1994 ମସିହାରେ ମହାରାଷ୍ଟ୍ର ଓ ଗୁଜରାଟରେ ବହୁତ ଲୋକ ପ୍ଲେଗ୍ ରୋଗରେ ପୀଡ଼ିତ ହୋଇଥିଲେ। 7, କେଉଁ ରୋଗର ଜୀବାଣୁ ମାଟି ଓ ଗୋବରରେ ଥାଆନ୍ତି? ମ୍ୟାଲେରିଆ, ଏଡ୍ସ, ପ୍ଲେଗ୍, ଧନୁଷ୍ଠଙ୍କାର। ଏମାନଙ୍କ ମଧ୍ୟରୁ ଧନୁଷ୍ଠଙ୍କାର ରୋଗର ଜୀବାଣୁ ମାଟି ଓ ଗୋବରରେ ଥାଆନ୍ତି। କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ, ଧନୁଷ୍ଠଙ୍କାର। ଏମାନଙ୍କ ମଧ୍ୟରୁ ଧନୁଷ୍ଠଙ୍କାର ରୋଗ ମଶା ଦ୍ୱାରା ବ୍ୟାପେ ନାହିଁ। ପ୍ରଶ୍ନ 9, ଏଡ୍ସ ରୋଗ କାହା ଦ୍ୱାରା ବ୍ୟାପେ? ମାଛି, ମଶା, ଭୂତାଣୁ, ମୂଷା। ଏମାନଙ୍କ ମଧ୍ୟରୁ ଏଡ୍ସ ରୋଗ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ପ୍ରଶ୍ନ 10, କେଉଁ ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ସମୁଦ୍ର ଓ ଗଭୀର ନଳକୂପ। ଏମାନଙ୍କ ମଧ୍ୟରୁ ଗଭୀର ନଳକୂପର ଜଳ ରୋଗର ଉତ୍ସ ନୁହେଁ। ପ୍ରଶ୍ନ 11, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଏହାର ସଠିକ୍ ଉତ୍ତର ହେଉଛି ମାଇ କ୍ୟୁଲେକ୍ସ ମଶା। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଯେଉଁ ରୋଗ ଜଣଙ୍କଠାରୁ ଅନ୍ୟମାନଙ୍କୁ ବ୍ୟାପେ, ତାହାକୁ ଡ୍ୟାସ୍ କହନ୍ତି। ଏହାର ସଠିକ୍ ଉତ୍ତର ହେଉଛି ସଂକ୍ରାମକ ରୋଗ। ପ୍ରଶ୍ନ 13, ହଇଜା ଓ ଝାଡ଼ାବାନ୍ତି ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପିଥାଏ। ଏହାର ସଠିକ୍ ଉତ୍ତର ହେଉଛି ଦୂଷିତ ଖାଦ୍ୟ ମାଧ୍ୟମରେ। ପ୍ରଶ୍ନ 14, ରକ୍ତହୀନତା ଡ୍ୟାସ୍ ଭିଟାମିନ୍ ଅଭାବରେ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ବି। ଭିଟାମିନ୍ ବି ଅଭାବରେ ରକ୍ତହୀନତା ରୋଗ ହୋଇଥାଏ।